ଯୌନ ଅପରାଧରୁ ଶିଶୁ ଆଇନ 2012 ଯୌନ ଶୋଷଣ, ଯୌନ ନିର୍ଯାତନା ଏବଂ ଶୋଷଣରୁ ଶିଶୁଙ୍କ ସୁରକ୍ଷା ପାଇଁ ଏକ ଦୃଢ଼ ଆଇନଗତ ଢାଞ୍ଚା ପ୍ରଦାନ କରିଥାଏ। ଏହି ଆଇନ ଶିଶୁ ଅନୁକୂଳ ରିପୋର୍ଟିଂ, ଅନୁସନ୍ଧାନ ଏବଂ ବିଚାର ପ୍ରକ୍ରିୟା ମାଧ୍ୟମରେ ଶିଶୁଙ୍କ ଅଧିକାରର ସୁରକ୍ଷା ସୁନିଶ୍ଚିତ କରିଥାଏ, ଯାହା ନ୍ୟାୟକୁ ସେମାନଙ୍କ ଆବଶ୍ୟକତା ପ୍ରତି ସୁଲଭ ଏବଂ ସମ୍ବେଦନଶୀଳ କରିଥାଏ। ପୋଷାକ, ବ୍ୟବହାର, ରୂପ କିଛି କଥା ନାହିଁ। ଯଦି ସେମାନଙ୍କର ବୟସ 18 ବର୍ଷରୁ କମ୍, ତେବେ ସେମାନେ ହେଉଛନ୍ତି ପିଲା। ଯୌନ ଅପରାଧରୁ ଶିଶୁ ସୁରକ୍ଷା ପୋକ୍ସୋ ଅଧିନିୟମ 2012 ଏହା କହୁଛି। ଅନେକ ଲୋକ ଭାବନ୍ତି ଯେ ଶିଶୁ ଯୌନ ଶୋଷଣର ଅର୍ଥ କେବଳ ଏକ ଶିଶୁକୁ ବଳାତ୍କାର କରିବା, କିନ୍ତୁ ଆଇନ ବ୍ୟାପକ ଶାରୀରିକ ଅପରାଧକୁ ଅନ୍ତର୍ଭୁକ୍ତ କରେ। କୌଣସି କାର୍ଯ୍ୟ ଯେଉଁଠାରେ ଜଣେ ବୟସ୍କ ଶିଶୁର ଯୌନାଙ୍ଗକୁ ସ୍ପର୍ଶ କରନ୍ତି କିମ୍ବା ପିଲାକୁ ନିଜ କିମ୍ବା ଅନ୍ୟ କାହା ସ୍ପର୍ଶ କରିବାକୁ ବାଧ୍ୟ କରନ୍ତି, କିମ୍ବା ପିଲାକୁ ସ୍ପର୍ଶ କରନ୍ତି, ସ୍ନେହ କରନ୍ତି କିମ୍ବା ଚୁମ୍ବନ କରନ୍ତି, ତାହା ପୋକ୍ସୋ ଅଧିନିୟମ 2012 ଅନୁଯାୟୀ ଦଣ୍ଡନୀୟ। ପୋକ୍ସୋ ଅଧିନିୟମ 2012 ନିମ୍ନଲିଖିତ ବିଷୟକୁ ଅପରାଧ ବୋଲି ବିବେଚନା କରେ। ପିଲାମାନଙ୍କୁ ଯୌନ ସମ୍ବନ୍ଧ ଥିବା ବିଷୟବସ୍ତୁ ଦେଖାଇବା, ଯୌନ କାର୍ଯ୍ୟକଳାପ ଦେଖାଇବା ପାଇଁ ଏକ ପିଲାକୁ ବାଧ୍ୟ କରିବା କିମ୍ବା ପ୍ରତାରଣା କରିବା, ଶିଶୁ ଯୌନ ଶୋଷଣ ବିଷୟବସ୍ତୁ ରେକର୍ଡିଂ କରିବା, ବିତରଣ କରିବା ଏବଂ ରଖିବା, CSAM ଯୌନ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ଶିଶୁକୁ ବ୍ୟବହାର କରିବା। ଅନଲାଇନ୍ ଶିଶୁ ଯୌନ ଶୋଷଣରେ ଗ୍ରୁମିଂ ଏକ ପ୍ରକ୍ରିୟା ଅନ୍ତର୍ଭୁକ୍ତ, ଯାହାଦ୍ୱାରା ଜଣେ ବୟସ୍କ ଏକ ପିଲା ସହିତ ବିଶ୍ୱାସ ସୃଷ୍ଟି କରନ୍ତି ଏବଂ ପରେ ସେମାନଙ୍କୁ ଯୌନ ଶୋଷଣ କରନ୍ତି। ଅନୁପଯୁକ୍ତ ଫଟୋ, ଭିଡ଼ିଓ ମାଗିବା କିମ୍ବା ଶିଶୁକୁ ଯୌନ ବିଷୟବସ୍ତୁ ପଠାଇବା, ଯୌନ ବିଷୟବସ୍ତୁ ବାଣ୍ଟିବା ପାଇଁ ପିଲାକୁ ଧମକ ଦେବା କିମ୍ବା ବ୍ଲାକମେଲ୍, ସେକ୍ସଟୋର୍ସନ୍, ଶିଶୁ ଯୌନ ଶୋଷଣ ବିଷୟବସ୍ତୁ ସୃଷ୍ଟି କରିବା, ଅଂଶଦାର କରିବା କିମ୍ବା ଦେଖାଇବା। ଏପରିକି ଯଦି ଅପରାଧୀ ପିଲାକୁ ବ୍ୟକ୍ତିଗତ ଭାବେ କେବେ ଭେଟି ନାହାନ୍ତି, ତେବେ ପୋକ୍ସୋ ଆଇନ 2012 ଅନୁଯାୟୀ ଏହା ଅନଲାଇନ୍ ଶୋଷଣ ଓ ଏକ ଅପରାଧ। ଶିଶୁ ଯୌନ ଶୋଷଣ କେବଳ ଶାରୀରିକ ସ୍ପର୍ଶ ନୁହେଁ, ଶବ୍ଦ, ଅଭିବ୍ୟକ୍ତ ଏବଂ ଅଙ୍ଗଭଙ୍ଗୀ ମଧ୍ୟ କ୍ଷତି ଘଟାଇପାରେ। ଶିଶୁର ଶରୀର ବିଷୟରେ ଯୌନ ମନ୍ତବ୍ୟ କିମ୍ବା ମନ୍ତବ୍ୟ ଦେବା, ଶିଶୁକୁ ଯୌନ ପ୍ରସଙ୍ଗ ବିଷୟରେ କହିବା ପାଇଁ ପଚାରିବା କିମ୍ବା ବାଧ୍ୟ କରିବା, ଶିଶୁ ପ୍ରତି ଯୌନ ଭାଷା, ହାସ୍ୟ, କୌତୁକ କିମ୍ବା ଧମକ ବ୍ୟବହାର କରିବା, ଯୌନ ଉଦ୍ଦେଶ୍ୟ ସହିତ ଅନୁପଯୁକ୍ତ ଅଙ୍ଗଭଙ୍ଗୀ କିମ୍ବା ମୁହଁରୁ ଅଭିବ୍ୟକ୍ତ କରିବା, ଏସବୁ ପୋକ୍ସୋ ଆଇନ 2012 ଅନୁଯାୟୀ ଶିଶୁ ଯୌନ ଶୋଷଣ ଅଟେ। ଗ୍ରୁମିଂ ହେଉଛି ଏକ ପ୍ରକ୍ରିୟା ଯେଉଁଠାରେ ଜଣେ ବୟସ୍କ ଧୀରେ ଧୀରେ ଏକ ପିଲା ଏବଂ ବେଳେବେଳେ ସେମାନଙ୍କ ପରିବାର ସହିତ ବିଶ୍ୱାସ ସ୍ଥାପନ କରି ପରେ ସେମାନଙ୍କୁ ଯୌନ ଶୋଷଣ କରନ୍ତି। ଏହା ପ୍ରାୟତଃ ଯତ୍ନ, ବନ୍ଧୁତା କିମ୍ବା ପରାମର୍ଶଦାତା ପରି ଦେଖାଯାଏ, ଯାହା ଏହାକୁ ଚିହ୍ନଟ କରିବା କଷ୍ଟକର। କିନ୍ତୁ ଯଦି ଆମେ ଲକ୍ଷଣଗୁଡ଼ିକ ଜାଣୁ, ତେବେ ଏହା ଘଟିବା ପୂର୍ବରୁ ଆମେ ଶୋଷଣ ବନ୍ଦ କରିପାରିବା। ଜଣେ ନୂତନ ଟ୍ୟୁସନ୍ ଶିକ୍ଷକ ଜଣେ ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ ଅତ୍ୟଧିକ ଉପହାର ଦିଅନ୍ତି, ଯେପରିକି ଚକୋଲେଟ୍, ଷ୍ଟେସନାରୀ ଏବଂ ଏକ ମୋବାଇଲ ଫୋନ୍ ମଧ୍ୟ। ସେ କହନ୍ତି, ତୁମେ ମୋ ପ୍ରିୟ ଛାତ୍ର, ତୁମେ ମାତାପିତାଙ୍କୁ କୁହ ନାହିଁ, ସେମାନେ ହୁଏତ ବୁଝିପାରିବେ ନାହିଁ।
ଅତ୍ୟାଚାରୀମାନେ ପ୍ରାୟତଃ ସ୍ୱତନ୍ତ୍ର ସୁବିଧା ଦିଅନ୍ତି, ଯାହା ପିଲାଙ୍କୁ ବିଶେଷ ଅନୁଭବ କରାଇଥାଏ। ଜଣେ ପ୍ରଶିକ୍ଷକ କିମ୍ବା ପାରିବାରିକ ବନ୍ଧୁ ଲକ୍ଷ୍ୟ କରନ୍ତି ଯେ ଏକ ପିଲା ସଂଘର୍ଷ କରୁଛି। ସେମାନେ ଅତିରିକ୍ତ ସମୟ, ଧ୍ୟାନ ଏବଂ ଭାବପ୍ରବଣ ସମର୍ଥନ ପ୍ରଦାନ କରନ୍ତି। ସେମାନେ କହିପାରନ୍ତି, ଆପଣଙ୍କ ପରିବାର ଆପଣଙ୍କୁ ବୁଝୁନାହିଁ, କିନ୍ତୁ ମୁଁ ବୁଝୁଛି। ଆପଣ ସବୁବେଳେ ମୋ ସହିତ କଥା ହୋଇପାରିବେ। ଅତ୍ୟାଚାରୀମାନେ ପିଲାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିବା ପାଇଁ ଏକମାତ୍ର ସହାୟତାର ଉତ୍ସ ହେବା ଉଚିତ। ଯଦି କେହି ଗୋପନୀୟତାକୁ ପ୍ରୋତ୍ସାହିତ କରୁଛନ୍ତି କିମ୍ବା ପିଲାକୁ ଅଲଗା କରୁଛନ୍ତି, ତେବେ ପଦକ୍ଷେପ ନିଅନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଅନ୍ୟମାନେ ମଧ୍ୟ ପିଲାଙ୍କୁ ସମର୍ଥନ କରିବା ପାଇଁ ଜଡ଼ିତ ଅଛନ୍ତି। ଏକ ବନ୍ଧୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ସମୟରେ ଜଣେ ପ୍ରଶିକ୍ଷକ କିମ୍ବା ଶିକ୍ଷକ ଏକ ପିଲାକୁ ଏପରି ଭାବରେ ସ୍ପର୍ଶ କରନ୍ତି ଯାହା ବିରକ୍ତିକର କିମ୍ବା ଦୀର୍ଘକାଳୀନ ଶାରୀରିକ ସମ୍ପର୍କ ପରି ଅନୁପଯୁକ୍ତ ମନେହୁଏ। ଯେତେବେଳେ ପିଲାଟି ପ୍ରତିକ୍ରିୟା କରେ, ସେମାନେ କହନ୍ତି, ଆପଣ ଅତ୍ୟଧିକ ପ୍ରତିକ୍ରିୟା ଦେଖାଉଛନ୍ତି। ସେମାନେ କ'ଣ କରିପାରିବେ ତାହା ଦେଖିବା ପାଇଁ ଅତ୍ୟାଚାରୀମାନେ ଛୋଟ ଛୋଟ କାର୍ଯ୍ୟ ସହିତ ସୀମା ପରୀକ୍ଷା କରନ୍ତି। ଯଦି ଆପଣ ଅନୁଚିତ ଶାରୀରିକ ସମ୍ପର୍କ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।